କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପ୍ରତ୍ୟେକ ଓଡ଼ିଆ ରସଗ୍ରାହୀ ପାଠକ ହୃଦୟରେ ସମ୍ରାଟର ଆସନରେ ଆସୀନ। ଓଡ଼ିଆ ସାହିତ୍ୟ ଆକାଶରେ ସେ ଏକ ଉଜ୍ଜ୍ୱଳ ଜ୍ୟୋତିଷ୍କ। ଓଡ଼ିଆ ସାହିତ୍ୟରୁ ତାଙ୍କୁ ବାଦ୍ ଦେଲେ ଓଡ଼ିଆ ସାହିତ୍ୟ ରହିଯିବ ଅପୂର୍ଣ୍ଣ। ତାଙ୍କର କାବ୍ୟ ଓ ସଙ୍ଗୀତ ଭିତରେ ଯେଉଁ ଅନୁପମ ମାଦକତା ଅଛି ତାହା ଅନିର୍ବାଚନୀୟ ମାତ୍ର ଅନୁଭବ୍ୟ। ତାଙ୍କ ସଙ୍ଗୀତର ଛତ୍ରେ ଛତ୍ରେ ପ୍ରୀତିପ୍ରବଣତା ପ୍ରକଟିତ ଓ ଉପସ୍ଥାପିତ। ଲୌକିକ ପ୍ରଣୟକୁ ଭିତ୍ତି କରି ସେ ଯେଉଁ ସଙ୍ଗୀତମାନ ରଚନା କରିଛନ୍ତି ତାହାର ପଟାନ୍ତର ନାହିଁ। ତାହା ଗାୟକମାନଙ୍କ ପାଇଁ ଯେପରି ଉପାଦେୟ, ଶ୍ରୋତାମାନଙ୍କ ପାଇଁ ମଧ୍ୟ ସେପରି ସୁଶ୍ରାବ୍ୟ ଓ ସୁମଧୁର। ପ୍ରତ୍ୟେକ ଅନୁଭବୀ ପାଠକ ପ୍ରାଣରେ ମଧୁଛନ୍ଦ ସୃଷ୍ଟି କରେ ତାଙ୍କର ପ୍ରତ୍ୟେକ ସଙ୍ଗୀତ। ସେହି ସଙ୍ଗୀତରୁ କେତୋଟି ସଙ୍ଗୀତର କିଛି ପଂକ୍ତି ମୁଁ ଆବୃତ୍ତି କରିବି ମାତ୍ର। ପ୍ରଫେସର ଶରତ ରଥ। କଳହଂସ କେଦାର ରାଗରେ ରଚିତ ତାଙ୍କର ଏକ ସଙ୍ଗୀତ ଯାହାର ଶୀର୍ଷକ ହେଉଛି କେଳି ସଦନ ମଣ୍ଡି ବସିଛି ବାଳା। କେଳି ସଦନ ମଣ୍ଡି ବସିଛି ବାଳା, କରେ ଗୁନ୍ଥୁଛି ବସି କୁସୁମ ମାଳା। କେଳି ସଦନ ମଣ୍ଡି ବସିଛି ବାଳା, କରେ ଗୁନ୍ଥୁଛି ବସି କୁସୁମ ମାଳା ଯେ। ବିଦେଶୁ ଆସି ମୁଁ ଯେ ହେଲି ପ୍ରବେଶ, ମନ୍ଦାକ୍ଷ କୁଲ ଭିଛି ପ୍ରମଦାଇସ ଯେ। ହସି କହିଲା ନବ ନାଗରୀ ବର, ବିରହ ବାଧା ତୁମେ ସଧୀର କର ଯେ। ଭାସଇ ଉପ ଇନ୍ଦ୍ର ଭଞ୍ଜ ଏ ଗୀତେ, ହର ପୂଜିବି ମୁଁ ଯେ କାନ୍ତା ନିମନ୍ତେ ଯେ। ମନାଇ ମାଗିବି ମୁଁ ପାର୍ବତୀ ବର, ପ୍ରିୟା ପାଶରୁ ମୁଁ ନୋହିବି ଅନ୍ତର ଯେ। ଅନ୍ୟ ଏକ ସଙ୍ଗୀତ ଆଶାବରୀ ରାଗରେ ରଚିତ ଆଜ ଦେଖିଲି ରେ ନବୀନ ବୟସୀ ବାଳା। ଆଜ ଦେଖିଲି ରେ ନବୀନ ବୟସୀ ବାଳା, ପାଇଥାନ୍ତି ଯେବେ ଚନ୍ଦ୍ରବଦନୀ କି, କରିଥାନ୍ତି ଗଳା ମାଳା। ଆଜ ଦେଖିଲି ରେ ନବୀନ ବୟସୀ ବାଳା, ଦୂରୁ ଦେଖି ମତେ କୁରଙ୍ଗୀ ନୟନୀ ତର ତର ହୋଇଗଲା। କାଖେ କୁମ୍ଭ ଘେନି ଲେଉଟି ଚାହାନ୍ତେ, ମଦନ ସର ଦହିଲା। ସୁନ୍ଦର କନ୍ଦର୍ପ ଦର୍ପଣ ପରାୟ, ଝଟକୁ ଥିଲା ତା ମୁଖ। ଚାହିଁଲା ମାତ୍ରକେ
ক্ষয় গলা মোর অঙ্গরু অনঙ্গ দুঃখ কোটি কোটি শিব সেবা করিথিব যে থিব গঙ্গারে ধ্যাই ବୋଲେ ଉପଇନ୍ଦ୍ର କବିକୁଳ ଚନ୍ଦ୍ର ତା ସଙ୍ଗ ଲଭିବ ସେହି ଆଜ ଦେଖିଲି ରେ ନବୀନ ବୟସୀ ବାଳା। ଅନ୍ୟ ଏକ ସଙ୍ଗୀତ ଖମ୍ବାଜ ରାଗରେ ରଚିତ। ଆହା ମୋ ଜୀବନ ଧନୀ ଜୀବନେ କି ଥିବରେ ନିଶା କର ବିଧୁମୁଖୀ କିସ କରୁଥିବରେ। ଆହା ମୋ ଜୀବନ ଧନୀ ଜୀବନେ କି ଥିବରେ ନିଶା କର ବିଧୁମୁଖୀ କିସ କରୁଥିବରେ। ଆହା ମୋ ଜୀବନ ଧନୀ ଜୀବନେ କି ଥିବରେ ଆଶା ପଲଙ୍କରେ ବସି ଭାଷା ଲେଖୁଥିବରେ ଗଳେ ଥିଲା ମୋତି ମାଳ ତୁଟି ଲୋଟୁଥିବରେ ଫିଟି ଲୋଟୁଥିବ କେଶ ଝାଳେ କଣ୍ଟୁଥିବରେ ଝାଳେ ଜର ଜର ହୋଇ ମଥା ପୋତିଥିବରେ ଭଣେ ଉପଇନ୍ଦ୍ର ଭଞ୍ଜ କରି ପ୍ରୀତି ଆଶାରେ ଆଉ କି ଶୁଣିବି ପ୍ରାଣ ପ୍ରିୟା ପିକ ଭାଷାରେ। ଆହା ମୋ ଜୀବନ ଧନୀ ଜୀବନେ କି ଥିବରେ ନିଶା କର ବିଧୁମୁଖୀ କିସ କରୁଥିବରେ। ଆହା ମୋ ଜୀବନ ଧନୀ ଜୀବନେ କି ଥିବରେ। ଅନ୍ୟ ଏକ ସଙ୍ଗୀତ ରାଗ କଳହଂସ କେଦାରରେ ରଚିତ। ଦ୍ୱିତୀୟା ଯାମିନୀରେ ମୋ ପ୍ରାଣ ସହି ଦିନେ ପଲଙ୍କେ ଥିଲା ମୋ କୋଳେ ଶୋଇ। ଦ୍ୱିତୀୟା ଯାମିନୀରେ ମୋ ପ୍ରାଣ ସହି ଦିନେ ପଲଙ୍କେ ଥିଲା ମୋ କୋଳେ ଶୋଇ ଯେ କୁସୁମବତୀ ହୋଇ ଅବନୀ ଶୋଭା ତଳପ ତେଜି ତଳେ ହୋଇଛି ଉଭା ଯେ ପ୍ରଦୀପ ହତ ଦେଖି କରନ୍ତେ ଲୋଡ଼ା ତତ୍କ୍ଷଣେ ଫେଇ ଦେଲା ଗବାକ୍ଷ ପୁଡ଼ା ଯେ ଚନ୍ଦ୍ର କିରଣେ ଚନ୍ଦ୍ର ମୁଖ ଦିଶିଲା ବଚନାଞ୍ଚଳ ଦେଇ ମୁଖେ ହସିଲା ଯେ ଏଡ଼େ କପଟ କିମ୍ପା ନିଜ ଦାସକୁ ବୋଲି ମୁଁ ଜାନ୍ତେ ପ୍ରାଣ ବନ୍ଧୁ ପାଶକୁ ଯେ ଗଭାରୁ କର ବୀର କୁସୁମ ତିନି କାଢ଼ି ପକାଇ ଦେଲା ଘନ ଜଘନି ଯେ କହଇ ଉପଇନ୍ଦ୍ର ଭଞ୍ଜ ଏ ଗୀତେ
ହର ପୂଜିବି ମୁହିଁ କାନ୍ତା ନିମନ୍ତେ ଯେ ସେବାରେ ମନାଇବି ପାର୍ବତୀ ବର ପ୍ରିୟା ମୋ ପାଶରୁ ନ ହେବ ଅନ୍ତର ଯେ ପ୍ରିୟା ମୋ ପାଶରୁ ଯେ ହେବ ଅନ୍ତର। ଅନ୍ୟ ଏକ ସଙ୍ଗୀତ ଆଷାଢ଼ ଶୁକ୍ଳବାଣୀରେ ରଚିତ। ରମଣୀ ରତନ ମେଘକୁ ଚାହିଁ କହିବୁ ମେଘରେ କାନ୍ତକୁ ଯାଇ। ରମଣୀ ରତନ ମେଘକୁ ଚାହିଁ କହିବୁ ମେଘରେ କାନ୍ତକୁ ଯାଇ। ଏତେ ଦିନ କିମ୍ପା ବିଳମ୍ବ କଲେ କାଲି ପରି କି କଣ୍ଟ କରିଥିଲେ କରି ମୋତେ ପର କି ବିଚାରୁଥିଲେ ଦିନୁ ଅନ୍ତର। କାମେ ବଶ କଲା କେଉଁ ଚତୁରୀ କେବା ରଖିଲା ମଣି ମନ୍ତ୍ର କରି କେଉଁ ଦଧି ଫଳ ଭୁଞ୍ଜାନ୍ତେ ବସି ପିଣ୍ଡରୁ ପ୍ରାଣ ଯାଉଅଛି ଖସି କେଉଁ ଉପାୟରେ କାନ୍ତକୁ ଭେଟିବି ନେତ୍ର ପଥରେ ପ୍ରବାସୁ ମୋ କାନ୍ତ ଆସିବେ ଫେରି ସତେ କି କରିବେ ହର ଗୌରୀ କରି ରସ କେଳି ଭଣେ ଉପଇନ୍ଦ୍ର ଏ ରସେ ଭାଳି। କେତେ କେତେ ଚମତ୍କାର ସଙ୍ଗୀତ କବିଙ୍କ ଲେଖନୀରେ ବିରଚିତ। ମଲ୍ଲିମାଳ ଶ୍ୟାମକୁ ଦେବି ମନ ତୋଷିବି ଏକ ଅନୁପମ ଭାବଭିତ୍ତିକ ସଙ୍ଗୀତ ଯହିଁରେ ଶ୍ରୀରାଧାଙ୍କର ମର୍ମବାଣୀ ପ୍ରକଟିତ। ମଲ୍ଲିମାଳ ଶ୍ୟାମକୁ ଦେବି ମନ ତୋଷିବି ଗ୍ରୀଷମ ହୋଇଲେ ବାସ ଚନ୍ଦନ ମୁଁ ଲେପିବି ତା ଅଙ୍ଗରୁ ସ୍ୱେଦ ବାରି ଯେବେ ପଡ଼ୁଥିବ ଝରି ମୋ ଦୃଷ୍ଟି ପଡ଼ନ୍ତେ କାନି ପଣତେ ମୁଁ ପୋଛିବି ମଲ୍ଲିମାଳ ଶ୍ୟାମକୁ ଦେବି ମନ ତୋଷିବି ମଲ୍ଲିମାଳ ଶ୍ୟାମକୁ ଦେବି। ସେ ଯେବେ କରିବେ ମାନ ଭାଙ୍ଗି ଭୁଞ୍ଜାଇବି ପାନ ଗଣ୍ଡେ ଦେଇଣ ଚୁମ୍ବନ ହରସ କରାଇବି ମଲ୍ଲିମାଳ ଶ୍ୟାମକୁ ଦେବି ମନ ତୋଷିବି ମଲ୍ଲିମାଳ ଶ୍ୟାମକୁ ଦେବି। ତାଙ୍କୁ କରି ଗଳାହାର ସେବିବି ତାଙ୍କ ପୟର ସେ ଯେବେ ହୋଇବେ ପର ହର ପୂଜା କରିବି ମଲ୍ଲିମାଳ ଶ୍ୟାମକୁ ଦେବି ମନ ତୋଷିବି ମଲ୍ଲିମାଳ ଶ୍ୟାମକୁ ଦେବି। ଅନ୍ୟ ଏକ ସଙ୍ଗୀତ ରାଗ ପରଜ। ଦୁତି କହିବୁ ଗୋ ଚିତ୍ତ ଚୋରାଙ୍କୁ ଏତକ ଦୁତି କହିବୁ ଗୋ ଚିତ୍ତ ଚୋରାଙ୍କୁ ଏତକ ଦୁତି କହିବୁ ଗୋ ଚିତ୍ତ ଚୋରାଙ୍କୁ ଏତକ ଗତ ସ୍ନେହ ହରି ଗଲେ ଦୂର କରି ଗତ ସ୍ନେହ ହରି ଗଲେ ଦୂର କରି ଚିତ୍ତ ହୁଏ ଦକ ଦକ ଦୁତି କହିବୁ ଗୋ ଚିତ୍ତ ଚୋରାଙ୍କୁ ଏତକ। 26 ପଦରେ କେଉଁ କାର୍ଯ୍ୟ ବା
ଦୁଇ ଯେବେ ହେଲା ଦୂର। ଅନ୍ତର ଆଠ ପରାୟ ଏଣିକି ମୁଁ ତିନି କରାଅ ଅନ୍ତର। ଦୁତି କହିବୁ ଗୋ ଚିତ୍ତ ଚୋରାଙ୍କୁ ଏତକ। ପଚାରିବୁ ଦୁତି ମୁଁ ପରା ତାଙ୍କର, ଏବେ କାହାର ହୋଇବି। ରସିକ ହୋଇଲେ ଏ ଭାବ ଜାଣିବ, ରସିକ ହୋଇଲେ ଏ ଭାବ ଜାଣିବ। ଉପଇନ୍ଦ୍ର ଭଞ୍ଜ ଭାବି ଦୁତି କହିବୁ ଗୋ ଚିତ୍ତ ଚୋରାଙ୍କୁ ଏତକ। ଗତ ସ୍ନେହ ହରି ଗଲେ ଦୂର କରି, ଗତ ସ୍ନେହ ହରି ଗଲେ ଦୂର କରି। ଚିତ୍ତ ହୁଏ ଦକ ଦକ। ଦୁତି କହିବୁ ଗୋ ଚିତ୍ତ ଚୋରାଙ୍କୁ ଏତକ। ଦୁତି କହିବୁ ଗୋ। ଅନ୍ୟ ଏକ ସଙ୍ଗୀତ କଲ୍ୟାଣ ରାଗରେ ରଚିତ ବସି କାନ୍ଦୁଥିବ ମାନିନୀ ପ୍ରାଣ ସଜନୀ। ବସି କାନ୍ଦୁଥିବ ମାନିନୀ ପ୍ରାଣ ସଜନୀ। ବସି କାନ୍ଦୁଥିବ ମାନିନୀ। ଅଗୁରୁ ଚନ୍ଦନ ବିଷ ତୁଲ୍ୟ ସେ ମଣୁଥିବଣି। ବସି କାନ୍ଦୁଥିବ ମାନିନୀ। ଗୁନ୍ଥିଣ ଗଇସ ହାର ପୂଜୁଥିବ ସେ ଶଙ୍କର। ମୋ ବିଚ୍ଛେଦେ ରାମାବର ଉଚ୍ଛନ୍ନ ସେ ହେବଣି। ବସି କାନ୍ଦୁଥିବ ମାନିନୀ ପ୍ରାଣ ସଜନୀ। ବସି କାନ୍ଦୁଥିବ ମାନିନୀ। ବସିଥିବ ଚନ୍ଦ୍ରମୁଖୀ ଯେସନେ ଚାତକ ପକ୍ଷୀ। କାମେ ହେଉଥିବ ଦୁଃଖୀ ରଜନୀରେ ସଜନୀ। ବସି କାନ୍ଦୁଥିବ ମାନିନୀ ପ୍ରାଣ ସଜନୀ। ବସି କାନ୍ଦୁଥିବ ମାନିନୀ। ଆସି ବସନ୍ତ ହୋଇଲା କି କରୁଥିବ ମୋ ବାଳା। ଉପଇନ୍ଦ୍ର ଭଞ୍ଜମାଳା ବସି ଜପୁଥିବଣି। ବସି କାନ୍ଦୁଥିବ ମାନିନୀ ପ୍ରାଣ ସଜନୀ। ବସି କାନ୍ଦୁଥିବ ମାନିନୀ। ଭଞ୍ଜ ସଙ୍ଗୀତରୁ କିଛି ମାତ୍ର ମୁଁ ଆବୃତ୍ତି କଲି। ମୁଁ ସଙ୍ଗୀତଜ୍ଞ ନୁହେଁ, ମୁଁ ରାଗରେ ଗାଇପାରିନି, ଗାଇପାରିବିନି। ତେଣୁ ଯେଉଁମାନେ ସଙ୍ଗୀତଜ୍ଞ ବନ୍ଧୁ ଅଛନ୍ତି ସେମାନେ ମୋତେ କ୍ଷମା ଦେବେ, କାରଣ ମୁଁ ରାଗ ତାଳରେ ଗାଇ ନାହିଁ। ଗାଇବାର ଧୃଷ୍ଟତା ମୋର ନାହିଁ, ସାମର୍ଥ୍ୟ ମୋର ନାହିଁ, ସେ ଜ୍ଞାନ ମୋର ନାହିଁ। ମୁଁ ନମ୍ରତାର ସହିତ ଏକଥା ସ୍ୱୀକାର କରୁଛି। ମୁଁ କେବଳ ଭାବାବେଗରେ କିଛି ଆବୃତ୍ତି କରିଛି ମାତ୍ର। ସେଇ ସଙ୍ଗୀତ ପ୍ରେମୀ ଶ୍ରୋତାବନ୍ଧୁମାନଙ୍କୁ ମୁଁ ଏଇ ଅବକାଶରେ ମୋର ଗଭୀର ସମ୍ମାନ ଜଣାଉଛି।
ସେମାନେ ତାଳ ଲୟ ମାନ ମୋ ଠାରୁ ଆଶା ନ କରି କେବଳ ଭାବକୁ ଅନୁଭବ କରିବେ ଏତିକି କାମନା କରି ରହୁଛି ଶରତ ରଥ।